ସ୍କୁଲର ଶିକ୍ଷୟିତ୍ରୀ ମୀରା, ଯିଏକି ଜଣେ ଝିଅ, କିନ୍ତୁ ନିଜ ସ୍କୁଲର ଗୋଟିଏ ଛାତ୍ରୀ ପାଇଁ ଝିଅରୁ ପାଲଟିଗଲେ ପୁଅ। ରାଜସ୍ଥାନର ଜଣେ ସରକାରୀ ସ୍କୁଲର ଶିକ୍ଷୟିତ୍ରୀ, ନାଁ ତାଙ୍କରି ମୀରା। ସେ କହିବାକୁ ଗଲେ ତ ଗୋଟେ ଝିଅ, କିନ୍ତୁ ମନ ତାଙ୍କରି ପୁଅ ପରି। ଆଉ ସେ ପୁଅ ଭଳି ରହୁଥିଲେ, ଯେମିତିକି ପୁଅ ଭଳି ଡ୍ରେସ୍ ପିନ୍ଧିବା, ପୁଅ ଭଳି ହେୟାରଷ୍ଟାଇଲ୍ କରିବା, ସବୁ ପୁଅ ଭଳି ବ୍ୟବହାର କରୁଥିଲେ ମୀରା। ସ୍କୁଲକୁ ଜଣେ ନୂଆ ଛାତ୍ରୀ ଆସିଲେ, ନାଁ ତାଙ୍କରି କଳ୍ପନା। କଳ୍ପନାକୁ ଦେଖି ମୀରା ମନରେ ପୁଅ ହେବାର ଇଚ୍ଛା ବହୁତ ହୋଇଥିଲା। କଳ୍ପନାକୁ ଭଲ ପାଇବାକୁ, ନିଜର କରିବାର ଇଚ୍ଛା ହେଲା। କଳ୍ପନା ସହିତ ଗୋଟିଏ ସଂସାର ଗଢ଼ିବାକୁ ଇଚ୍ଛା ହେଲା। କିନ୍ତୁ ଦୁହେଁ ଥିଲେ ଝିଅ, ଏମିତି ତ ସମ୍ଭବ ନୁହେଁ। ମୀରା କିନ୍ତୁ ଭାବି ନେଇଥିଲେ ମୁଁ ପୁଅ ହେବି ବୋଲି। ନିଜର ମନ କଥାକୁ ଛାତ୍ରୀ କଳ୍ପନାକୁ କହିଥିଲେ ମୀରା। କଳ୍ପନା ମଧ୍ୟ ପ୍ରେମର ନିବେଦନକୁ ଗ୍ରହଣ କରିଥିଲେ। ମୀରା ପୁଅ ହେବା ପାଇଁ ଦୁଇ ଦୁଇ ଥର ଅସ୍ତ୍ରୋପଚାର କରିଥିଲେ ଝିଅରୁ ପୁଅ ହେବା ପାଇଁ, ଆଉ ସେ ସଫଳ ହୋଇଥିଲେ ମଧ୍ୟ। ଝିଅରୁ ପାଲଟିଗଲେ ପୁଅ, ମୀରାରୁ ହୋଇଗଲେ ଆକବର, ଆଉ ନିଜ ଛାତ୍ରୀ କଳ୍ପନା ସହିତ ବିବାହ କରିଥିଲେ ମୀରା। ସତରେ ଏହି ଭଲ ପାଇବା କେତେ ଗଜବ! ଏହି କାହାଣୀରୁ ଆପଣମାନେ ବୁଝିପାରୁଥିବେ ପ୍ରେମ ହିଁ ସତ୍ୟ ଓ ଚିରନ୍ତର। ଧନ୍ୟବାଦ।